ये जो शरत ऋतु कविता ମୁଁ ପଢିବା ପାଇଁ ଯାଉଛି ମୁଁ ସେ ଶୀର୍ଷକରେ ମୋର 8ଟି କବିତା ଅଛି। ये ଗୋଟିଏ ସ୍ତବକ ମୁଁ ପଢୁଛି। ଏଇଟା ମୋର ଗୋଟେ କଲେକ୍ସନରେ ଅଛି ଏବଂ ଏବେ ନିର୍ବାଚିତ କବିତାରେ ଏଇ କବିତାଟି ଅଛି। କବିତା ଶୀର୍ଷକ ଶରତ ଋତୁ। ଏଇଟା 4 ନମ୍ବର ସ୍ତବକ। ତୁମେ ପଦ୍ମ ପାଲିଙ୍କିରେ ଆସ, ଧପ୍ ଧପ୍ ନଈପଠାରୁ କି ନକ୍ଷତ୍ରଙ୍କ ନିର୍ମଳ ଲୁହରୁ ବାଟ ସାରା କିଏ କଇଁଫୁଲ ଘର କାଟେ, କାଶତଣ୍ଡିର ଚାମର ଛାଟେ। ଧାନ ସିଂସା ପରି ତୁମ ଗୋରା ଗାଲରେ ଅପରାହ୍ନର ମହରଣ ଖରା, କୃଷକ କାମିନୀର ହସ ପରି ଝକମକାଏ। ନା ତୁମେ ନଅନଅକା ଧାନ ଗଛ ଲହଡ଼ି ଭାଙ୍ଗ ପବନର ସାବ୍ଜା ଦୋଳିରେ। ତୁମେ କ'ଣ କାନ୍ଥର ଝୋଟି ନା ଦୁଧ ଅଳତା ରଙ୍ଗର ଲକ୍ଷ୍ମୀପାଦ, ସାତଶିଆ ଛିଣ୍ଡା ଲୁଗାରେ ନିଚିପର ଶ୍ରିୟା ଚଣ୍ଡାଳୁଣୀ। ତା ଘରର କି ହୃଦୟର ଝିକି ଝିକି ନୀଳ ଦୀପ, ରକମାରୀ ରଙ୍ଗର ଜରିମାଡ଼ ଭିତରେ ତୁମେ କ'ଣ ଦେବୀ, ନା ଅଜସ୍ର ଭିକ୍ଷାସୀଙ୍କ ପାପୁଲିରେ ଘାରେ ପୂଜ ରକ୍ତରେ ବିଷ ଆଉ ବାରୁଦରେ ମଇଁଷିର ସଁ ସଁ ନିଶ୍ୱାସରେ ପାପରେ ପଙ୍କରେ କରୁଣାର ପଦ୍ମ ହୋଇ ଫୁଟ। ମହମହ ଅରୁଆ ଚାଉଳ ବାସ୍ନାର ପଣତଟିଏ ହୋଇ ଲୁଟ। ତୁମେ ପଦ୍ମ ପାଲିଙ୍କିରେ ଆସ, ତୁମେ ପଦ୍ମ ପାଲିଙ୍କିରେ ଆସ।